ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି। ଆରମ୍ଭ ହୋଇଯାଇଛି 2022ରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ର ସ୍ତରୀୟ ସ୍ୱାସ୍ଥ୍ୟ ମେଳା ହୋଇଯାଇଛି ଆୟୋଜିତ। ସ୍ୱାସ୍ଥ୍ୟ ମେଳା ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସମସ୍ତେ କେମିତି ସ୍ୱାସ୍ଥ୍ୟକୁ ପାଇବେ, ସମସ୍ତଙ୍କ ପାଖରେ ସହଜରେ କେମିତି ସ୍ୱାସ୍ଥ୍ୟ ପାଇବେ, ସମସ୍ତେ ଜାଣିବେ ଯେ ସ୍ୱାସ୍ଥ୍ୟର କ'ଣ ମହତ୍ତ୍ୱ ଅଛି। ମୁଖ୍ୟତଃ ଏଠାରେ ଆମର ଥଣ୍ଡା, ଜ୍ୱର, ଝାଡ଼ା, ଖାସ, ମୁଖ୍ୟତଃ ଡାଇବେଟିସ୍, ବ୍ଲଡ଼ ପ୍ରେସର ଉପରେ ଦିଆଯାଉଛି। ତାପରେ ଆମର ହିମୋଗ୍ଲୋବିନ୍ ଟେଷ୍ଟ ହେଉଛି, ମ୍ୟାଲେରିଆ ଟେଷ୍ଟ ହେବ ଏବେ, ତାପରେ କଫ ଟେଷ୍ଟ ହେବ। ତାପରେ ଆମର ଏଇଠି ଯୋଗ ଶିବିର କରାହେଇଛି, ଯୋଗ ବି ଶିଖା ହେବ ଲୋକଙ୍କୁ। ତାପରେ ଓଆରଏସ୍ ବଣ୍ଟନ କରାହେବ। ବହୁ ପ୍ରକାର ସୁବିଧା ଏଠି ଉପଲବ୍ଧ ଅଛି। ନୟାଗଡ଼ ଜିଲ୍ଲା ଉପକଣ୍ଠ ବଡ଼ପଣ୍ଡୁସର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ଜେମାଦେବରୁ ପାଟଣା ପଞ୍ଚାୟତଠାରେ ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଥିଲା। ସ୍ୱାସ୍ଥ୍ୟ ମେଳା କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଲୋକମାନେ କି ସୁବିଧା ଅସୁବିଧା ଯାହାର ଯାହା ହେଲା, ଏତେ ବାଟ ଯିବା ଅପେକ୍ଷା ଏଇଠି ସବୁତକ ସେମାନେ ସୁବିଧା ପାଇପାରିବେ। ଏତେ ମାଇନର ଏଲିମେଣ୍ଟ, ମେଜର ଏଲିମେଣ୍ଟ, ମେଜର ଏଲିମେଣ୍ଟରୁ ସେମାନେ ଟ୍ରିଟମେଣ୍ଟ କରିପାରିବେନି, ଏମାନେ ରେଫର କରିବେ। କିନ୍ତୁ ଯେତକ ମାଇନର ଟ୍ରିଟମେଣ୍ଟ ସବୁତକ ଏଇଠି ହେଇପାରିବ ଆମର। ଅଣସଂକ୍ରମଣ ଓ ସଂକ୍ରମଣ ରୋଗର ପ୍ରତିରୋଧ କରିବା ସହିତ ନିଜର ସ୍ୱାସ୍ଥ୍ୟର କିପରି ଯତ୍ନ ନିଆଯାଇପାରିବ, ବିଶେଷ ଧ୍ୟାନ ଏବେ ଦିଆଯାଇଥିଲା। ଆକ୍ଚୁଆଲି ଅଣସଂକ୍ରାମକ ରୋଗ, ଯେଉଁଟାକି ଆମେ କହୁଛେ ନନ୍ କମ୍ୟୁନିକେବୁଲ୍ ଡିଜିଜେସ୍, ଯେମିତିକି ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପ କିମ୍ବା ମଧୁମେହ ରୋଗ, ଡାଇବେଟିସ୍, ଆଉ ଗୋଟେ ହେଲା କ'ଣ କ୍ୟାନ୍ସର। ତ ଏଠି ଖାସ କରିକି ଆମେ ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ପେସେଣ୍ଟମାନଙ୍କୁ ଖାସ କରିକି ବେଶୀ ପ୍ରାଧାନ୍ୟ ଦିଆଯାଉଛି। ଏବେ ସୁଦ୍ଧା ତ 35 ପେସେଣ୍ଟ ଦେଖା ସରିଲେଣି ଆଉ ବାକି ଏବେ ଭିଡ଼ ଲାଗିଛି। ବାକି 2ଟା 3ଟା ଯାଏ, ଯେପର୍ଯ୍ୟନ୍ତ ପେସେଣ୍ଟ ସରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଦେଖିବୁ। ଏହା ସହିତ ଆୟୁଷ୍ମାନ ଭାରତ ତରଫରୁ ସମସ୍ତଙ୍କ ପାଇଁ ହେଲ୍ଥ କାର୍ଡ଼ ଖୋଲା ଯାଇଥିଲା ଓ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଯୋଗ ଶିକ୍ଷା ଓ ଯୋଗର ଆବଶ୍ୟକତା ଉପରେ ସଚେତନତା କରାଯାଇଥିଲା। ପ୍ରଥମେ ଆୟୋଜିତ ସ୍ୱାସ୍ଥ୍ୟ ମେଳାକୁ ଜିଲ୍ଲା ପରିଷଦ କ୍ଷୀରୋଦ କୁମାର ମହାପାତ୍ର କାର୍ଯ୍ୟକ୍ରମକୁ ରିବନ୍ କାଟି ଉଦ୍ଘାଟନ କରିଥିଲେ। ନୟାଗଡ଼ ବ୍ଲକରେ 29ଟି ପଞ୍ଚାୟତ ଅଛି। ପ୍ରତ୍ୟେକ ପଞ୍ଚାୟତରେ ସ୍ୱାସ୍ଥ୍ୟ ମେଳା ହେବା ପାଇଁ ସରକାରଙ୍କ ଇଏ ଗୋଟେ ଅଭିନବ ପ୍ରୟାସ। ଆମେ ନୟାଗଡ଼ ବ୍ଲକ କଥା କହିବୁ। ନୟାଗଡ଼ ବ୍ଲକରେ 29 ଗୋଟି ପଞ୍ଚାୟତରେ ସ୍ୱାସ୍ଥ୍ୟ ମେଳା ହେଉଛି। ସବୁ ଜାଗାରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ମାନଙ୍କ ଠାରୁ ଆରମ୍ଭ କରି ଡାକ୍ତର ପର୍ଯ୍ୟନ୍ତ ବହୁତ ସେବା ସେମାନେ ଯୋଗାଇ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରୟାସଟା, ସେମାନେ ଗାଁ ଗହଳିରେ ବିତରଣ କରି ସ୍ୱାସ୍ଥ୍ୟ ସେବାଟା ଦୁଆରେ ଦୁଆରେ ଯୋଗାଇ ଦେଉଛନ୍ତି। ଖୁଟୁବନ୍ଧ ପଞ୍ଚାୟତର ସରପଞ୍ଚ ସୁକାନ୍ତି ବିଶ୍ୱାଳ ଓ ଜେମାଦେଇପୁର ପାଟଣା ପଞ୍ଚାୟତର ସରପଞ୍ଚ ଉପସ୍ଥିତ ରହିଥିଲେ। ଜେମାଦେବୀ ପାଟଣା, ଏଠି ପ୍ରତି ପଞ୍ଚାୟତରେ, ଆମ ବ୍ଲକର 29ଟା ପଞ୍ଚାୟତରେ ସ୍ୱାସ୍ଥ୍ୟ ମେଳା ହେଇ ଆସିଲାଣି। ତାରି ଭିତରେ ଆମର ଆଜି ବୋଧହୁଏ ପଡ଼ିଛି ଏବଂ ଆ ପୂର୍ବରୁ ଗୋଟେ ଥିଲା ମୋର, ନରସିଂହ ପ୍ରସାଦ ଥିଲା ଏବଂ ସେଇଟା ଇଟାମାଟି, ନରସିଂହ ପ୍ରସାଦ ଧରିକି ଏମିତି କିଛି ଏରିଆ ଧରିକି ସେଇଟା ଥିଲା। ସେଇଟା ଅଲରେଡ଼ି ସରିଗଲାଣି ଆଉ ଆଜି ହିଁ ଏଠି ହେଉଛି ସ୍ୱାସ୍ଥ୍ୟ ମେଳାଟା। କିନ୍ତୁ ଏଥିରେ ଯାହା ଅନୁମାନ କରାଯାଉଛି, ବହୁତ ଲୋକଙ୍କର ଏଠି ସମାଗମ ହେବ। ଯେଉଁ ଜିନିଷଟା ସରକାରଙ୍କର ଗୋଟେ ଅଭିନବ ପ୍ରୟାସ ନେଇ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଚାଲିଛି ଯେ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଗୋଟେ ମେଳା ତିଆରି ହେଉଛି, ସ୍ୱାସ୍ଥ୍ୟ ମେଳା, ସେଇଟା ସମସ୍ତଙ୍କର ଗୋଟେ ହିତ ପାଇଁ କାର୍ଯ୍ୟକାରୀ ହେଉଛି। ବ୍ଲକ କାର୍ଯ୍ୟକ୍ରମ ପରିଚାଳକ ବିଶ୍ୱରଞ୍ଜନ ସୁବୁଧି, ସତ୍ୟବ୍ରତ ଶତପଥୀ ଉପସ୍ଥିତ ରହିଥିବା ବେଳେ ସ୍ୱାସ୍ଥ୍ୟ ପରିଦର୍ଶିକା କଲ୍ୟାଣୀ ସାହୁ, ସ୍ୱାସ୍ଥ୍ୟ ପରିଦର୍ଶକ ଗୁଣନିଧି ରାଉତ, ମହିଳା ସ୍ୱାସ୍ଥ୍ୟକର୍ମୀ ଗୀତାଞ୍ଜଳି ସାହୁ ଏହାର ଦାୟିତ୍ୱ ବହନ କରିଥିଲେ। ଏହି ପଞ୍ଚାୟତର ସମସ୍ତ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହଯୋଗର ଆଗକୁ ବଢ଼ିଥିଲା। ବୃଦ୍ଧ ଓ ବୃଦ୍ଧାମାନେ ଏହି ସ୍ୱାସ୍ଥ୍ୟ ମେଳାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପ୍ରତ୍ୟେକ ରୋଗୀଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।